ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ମାଛ ରେସିପି ବନେଇଛି। ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିନେବେ। ଆଉ ଡେରି କରିବାନି, ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ପ୍ରଥମେ ଧୋଇ ରଖିଥିବା ମାଛକୁ ଗୋଟେ ପାତ୍ରକୁ ନେଇ ନେବା। ସେଥିରେ 2 ଚାମଚ ହଳଦୀ, 1 ଚାମଚ ଲୁଣ ପକାଇ ନେବା। ଭଲ ଭାବରେ ଗୋଳେଇ ଦେବା। ତାପରେ ଗ୍ୟାସ୍ରେ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ମାଛକୁ ପକାଇ ନେବା। ମାଛ ପକାଇ ସାରି ତାକୁ ଭଲ ଭାବରେ ଭାଜି ନେବା। ମାଛ ଭଲସେ ଭାଜି ହେଲା ପରେ ତାକୁ ଗୋଟେ ପାତ୍ରକୁ ଖୋଲି ନେବା। ତାପରେ ମୁଁ ଏଠି ନେଇଛି ସୋରିଷ, ଜିରା, ପିଆଜ, ଅଦା, ରସୁଣ, 2ଟା ଶୁଖିଲା ଲଙ୍କା। ତାକୁ ଭଲ ଭାବେ ବାଟି ନେବା। ତାପରେ ଆଳୁ, ପିଆଜ, ଟମାଟୋ କାଟି ନେଇଛି। ଆଳୁକୁ ଭାଜି ନେବା। ଲୁଣ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ ପକାଇ ତାକୁ ଭଲ ଭାବେ ଘାଣ୍ଟି ନେବା। ତାକୁ ଢାଙ୍କି ରଖିବା। ତାପରେ ଟିକେ ଦେଖିବା ଆଳୁ ଭଲ ଭାବେ ସିଝିଲାଣି କି ନାହିଁ। ତାପରେ ସିଝିଗଲା ପରେ ତାକୁ ଗୋଟେ ପାତ୍ରକୁ ଖୋଲି ନେବା। ସେଇ ତେଲରେ କଟା ପିଆଜ ପକାଇଦେବା। ପିଆଜ ଟିକେ ଭଲସେ ଭାଜି ହେଲା ପରେ ବଟା ମସଲା ପକାଇଦେବା। ସେଥିରେ ହଳଦୀ 1 ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଗରମ ମସଲା 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବରେ ହେଇଗଲା ପରେ ସେଥିରେ କଟା ଯାଇଥିବା ଟମାଟୋ ଦେଇଦେବା। ସେଥିରେ ପାଣି କିଛି ଦେଇଦେବା, ଅଳ୍ପ କିଛି ପାଣି ଦେଇଦେବା। ମସଲା ଭଲ ଭାବରେ କଷିଦେଲା ପରେ ସେଥିରେ ଭାଜି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ 2 ମିନିଟ୍ କଷିବା। ଭଲ ଭାବେ କଷି ହେଲା ପରେ ସେଥିରେ ପାଣି ଦେଇଦେବା। ପାଣି ଫୁଟିଲା ପରେ ଭାଜି ରଖିଥିବା ମାଛକୁ ସେଥିରେ ଦେଇଦେବା। ସେଥିରେ ଆମ୍ବୁଲ 2 ଖଣ୍ଡ ଦେଇଦେବା। ଭଲସେ ହେଇଗଲା ପରେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ହେଇଗଲା ଆମର ମାଛ ରେସିପି ରେଡ଼ି। ଏଇ ନେ, ମାମା ବାଢ଼ି ଦେଇଛନ୍ତି ମାଛ ରେସିପି। ଖାଇକି କହ ତ କେମିତି ହେଇଛି, ଟେଷ୍ଟ କେମିତି ହେଇଛି? ପୁରା ଟେଷ୍ଟି ହେଇଛି।